ଚିତ୍ରାନ୍ତ କରିଦେଇଛି ତିତିଲି। 2 ବର୍ଷ ହେଲାଣି ଚାଷବାସ ବନ୍ଦ, ନା ମରାମତି ହେଉଛି ଜଳସେଚନ ପ୍ରକଳ୍ପ, ନା ହୋଇପାରୁଛି ଚାଷ। ପାହାଡ଼ ଉପରେ ଗସ୍ପତି ରାୟଗଡ଼ା ବ୍ଲକ ଏଙ୍ଗରସିଂ ଗ୍ରାମ ପଞ୍ଚାୟତର କାର୍ଜି ସାହି ଗାଁ। 2018 ଅକ୍ଟୋବରରେ ବାତ୍ୟା ତିତିଲିରେ ଭୂସ୍ଖଳନ ଯୋଗୁଁ ମହେନ୍ଦ୍ରଗିରିରୁ ବୋହି ଆସୁଥିବା ନାଳ ଉପରେ ଥିବା ଜଳସେଚନ ପ୍ରକଳ୍ପ ଭାଙ୍ଗିଗଲା। ଏନେଇ ଆଖପାଖ ଗାଁର ଚାଷୀମାନେ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି, ହେଲେ ଫଳ ଶୂନ। ଗତ 2 ବର୍ଷ ହେଲା 55 ଏକର ଚାଷ ଜମିରେ କୌଣସି ପ୍ରକାର ଫସଲ ହେଉନାହିଁ। ଜୀବିକା ହରାଇ ବେକାର ହୋଇ ବସିଛନ୍ତି 120ଟି ପରିବାର। 2018 ତିତିଲି ହେଇଥିଲା, 2018 ପରେ 2019 ହେଲା, 2019 ପରେ ଆମକୁ ମରାମତି କିଛିଟା ଦେବେ ସରକାର ବୋଧେ ବୋଲିକି ଆମେ ବ୍ଲକ ପନ୍ତ ଯାଇକି ଅନୁଦାନ କଲୁ। ବ୍ଲକ ପନ୍ତ ଗଲୁ, ବିଡ଼ିଓ ଆଜ୍ଞାଙ୍କୁ ଦେଲୁ, ବିଡ଼ିଓ ଆଜ୍ଞା ଦେବାରୁ ନାଇଁ ଗ୍ରାମସେବକ ଆଜ୍ଞାଙ୍କୁ ଇନକ୍ୱାରି କଲେ ମୁଁ ଆସିକି ଇନକ୍ୱାରି କରିବି, ଯଦି ନାହିଁ ବୋଲେ ସେ ଯେତେ ଦୂର ପନ୍ତ ନା ହେଲା ପନ୍ତ ମୁଁ ଇନକ୍ୱାରି କରିପାରିବି ନାହିଁ ବୋଲେ ବାଘଶାସୀ କରିକି ଆମେ ବଞ୍ଚିଥିଲୁ। ଆମେ ବହୁତ ବଡ଼ ସୁବିଧା ହେଉଛି, ଏବେ ବଞ୍ଚିବାକୁ ମଧ୍ୟ ବଡ଼ ଦୁଃଖିତ ହେଉଛି। ଆମକୁ କୁଆଡ଼େ ବୁଲି ଆମେ ଆଉ ବୁଢ଼ା ଲୋକ ଆଉ କୁଆଡ଼େ ବୁଲି ଆଣିକି ଆମେ ବଞ୍ଚିପାରୁନି ଆଜ୍ଞା, ଆଉ କ'ଣ କରିବୁ। ସେ ଆଗରୁ ଥିଲା ଆମେ ବାଘ ଶ୍ୱାସ କରିକି ଆମେ ବଞ୍ଚିଥିଲୁ ସାର୍। ଆଉ ପାଣି ତ ଅସୁବିଧା, କାଲି ଅନ୍ଲି ପିଇବା ପାଣି ଆମର ସୁବିଧା ଆଉ କିଛି ନାହିଁ। ଆଉ ପ୍ରାୟ ସ୍ୱାମୀମାନେ କେମିତି ଛଡ଼ିବୁ ବୋଲି ବାହାରେ ଯାଇକି ସେମାନେ କଟିକି ପଇସା ପତ୍ର ପଠେଇଲେ ଯାହା କିଛି ଆମେ ଚଳୁଛୁ, ତଥାପି ରୋଗରୁ ଏବେ ଅଛନ୍ତି ସ୍ୱାମୀମାନେ ସିନା ଆଉ ରଖିଦେଇଛନ୍ତି କେଉଁ ଜାଗାରେ, ଆଉ ସେମାନେ ତାଙ୍କର ଇଏକୁ ଦେଖିଲେ ନାହିଁ, ଆମର ଚଳିବାର ବି ଅସୁବିଧା ହେଇଯାଉଛି। ଟୋଟାଲି ବି ଚାଉଳ ନାହିଁ, ଆଉ ଧାନ ନାହିଁ, କିଛି କିଛି ନାହିଁ, ବାହାର ପିଆକେ ଆଣିଲେ ଆମେ ଛଡ଼ୁଛୁ, ଆଉ ଘର କିଛି ନାହିଁ। ଏବେ ପାହାଡ଼ ଉପରେ ଥିବା ଏଇ ଗାଁରେ ଆଦିବାସୀମାନେ ବର୍ଷ ବର୍ଷ ଧରି ପନିପରିବା ଓ ଧାନ ଚାଷ କରିଆସୁଥିଲେ, ପାଣି ନଥିବାରୁ ଏବେ ସେସବୁ ଜମି ପଡ଼ିଆ ପଡ଼ିଛି। ଧାର କରଜ କରି କିଛି ଦିନ ଚଳିବା ପରେ ଏବେ ଦାଦନ ଖଟିବାକୁ ଗଲେ ଲୋକେ। ଦିନ ଥିଲା ଯେଉଁ ଅଞ୍ଚଳର ଲୋକେ ପରିବା ବିକ୍ରି କରୁଥିଲେ, ଏବେ ସେମାନେ କିଣି ଖାଉଛନ୍ତି। 2 ବର୍ଷ ହେଲା ମରାମତି ହୋଇପାରୁନଥିବା ଜଳସେଚନ ପ୍ରକଳ୍ପକୁ ନେଇ ଚିରାଚରିତ ଉତ୍ତର ଦେଇଛନ୍ତି ଜିଲ୍ଲାପାଳ। ତ ତାର ଏବେ ଯେଉଁଠି ଯେଉଁଠି ଫିଜିବୁଲ ହେବ ଆମେ ତାକୁ ଡେଫିନେଟଲି ରିପେୟାର କରିବୁ, ଆମର ITDA ତରଫରୁ ଆମେ ତାକୁ ଏକ୍ଜିକ୍ୟୁଟ କରିବୁ, ଏବଂ ଅନ୍ୟାନ୍ୟ ସ୍କିମରେ ମଧ୍ୟ ଯେଉଁଥିରେ ପଇସା ଅଛି ତାର ଲିଷ୍ଟ ଆମେ ବ୍ଲକମାନଙ୍କୁ ମାଗିଦେଉଛୁ। ଯେହେତୁ ଏଇଟା ଇରିଗେସନ ଡିପାର୍ଟମେଣ୍ଟ ପାଖରେ ବି ନଥିଲା, ସେମାନେ ତାକୁ ରିପେୟାର କରିନାହାନ୍ତି, ତାକୁ ଆମେ ଡେଫିନେଟଲି ଏବେ କେସ୍ ଟୁ କେସ୍ ବେସିସ୍ରେ ଏଜ୍ ଅନ୍ ରିକ୍ୱାରମେଣ୍ଟ ୱି ୱିଲ୍ ଡେଫିନେଟଲି ରିପେୟାର ମେକ୍ ଦେମ୍ ଅପରେସନାଲ। 2 ବର୍ଷ ହେଲା ହୋଇପାରୁନି ଜଳସେଚନ ପ୍ରକଳ୍ପର ମରାମତି, ପଡ଼ିଆ ପଡ଼ିଛି 55 ଏକର ଚାଷ ଜମି, ଚାଷୀଙ୍କ ମୁଣ୍ଡରେ ଚଡ଼କ। ପାହାଡ଼ ଉପରେ କଲବଲ ହେଉଛନ୍ତି ଶତାଧିକ ପରିବାର। ଗଜପତିରୁ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଦ ଅର୍ଗସ୍ ଷ୍ଟଡି।